ଆଜି ଆମେ ଦେଖିବା ଅସ୍ମସ୍ର ଯେଉଁ ନୂଆ ଜିନିଷଟା ଆସିଛି, ଆପଣ ରିଚାର୍ଜ କରିପାରିବେ। ସେଇଟା ଦେଖିବା ଆଜି, ଅସ୍ମସ୍ରେ କେମିତି କ'ଣ ଆପଣ ରିଚାର୍ଜ କରିପାରିବେ ମୋବାଇଲ। ତ ଆପଣ ପ୍ରଥମେ ଗୁଗଲ୍ ଯାଇକି, ଯେମିତି ଆମର ଅସ୍ମସ୍ ଲଗଇନ୍ ସର୍ଚ୍ଚ ହୁଏ, ଅସ୍ମସ୍ ଲଗଇନ୍ ସର୍ଚ୍ଚ କରିବେ ଆଉ ଲଗଇନ୍ ଆକାଉଣ୍ଟ ମାରିକି ଲଗଇନ୍ କରିବେ। ମେମ୍ବର ଆଇଡ଼ି ପକାଇବେ ଆଉ ପାସୱାର୍ଡ଼ ଦେଇକି ଆପଣ ଏଠି ସବମିଟ୍ ମାରିଲେ ଆପଣ ଆକାଉଣ୍ଟ ଖୋଲିଯିବ। ତାପରେ ଆପଣ କ'ଣ କରିବେ? ଲଗଇନ୍ ଆକାଉଣ୍ଟ ହେଇସାରିଲା ପରେ ଆପଣ ଯେଉଁ ପ୍ରୋଫାଇଲରେ ଥିବେ, ତିନିଟା ଡଟ୍ ଥିବ, ପ୍ରୋଫାଇଲରେ ତିନିଟା ଡଟ୍ ଥିବ, ସେଠି କ୍ଲିକ୍ କରନ୍ତୁ। କିମ୍ବା ଆପଣଙ୍କୁ ସେଇଠି ଯେଉଁ ନ୍ୟୁ ରେଜିଷ୍ଟ୍ରେସନ୍, ଗେଟ୍ ଟପ୍ ଅପ୍ ବା ତା ତଳକୁ ଲେଖା ହେଇଥିବ ୟୁଟିଲିଟି, ସେଇ ୟୁଟିଲିଟି ଉପରେ କ୍ଲିକ୍ କରନ୍ତୁ। ୟୁଟିଲିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିଯିବ ରିଚାର୍ଜ ପାଇଁ ଅପସନ୍। ଆଉ ଡିଟିଏଚ୍ ରିଚାର୍ଜ ଆଉ ମୋବାଇଲ ରିଚାର୍ଜ ସବୁ ଏଥିରେ ଆପଣ କରିପାରିବେ। ଆହୁରି କମ୍ପାନୀ ମଧ୍ୟ ନୂଆ ଆପ୍ ସବୁ ଲଞ୍ଚ କରୁଛି। 1 ତାରିଖ ଭିତରେ ସବୁ ଆପଣଙ୍କୁ ନୂଆ ନୂଆ ଆପ୍ ଲଞ୍ଚ ହେଲା ପରେ ସବୁ ନୋଟିଫିକେସନ୍ ଆସିଯିବ। ତ ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥାନ୍ତୁ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏଠି ଦେଖନ୍ତୁ, ଲୋକେସନ୍ ଓଡ଼ିଶା, ନମ୍ବର ଆଉ କେଉଁ ସିମ୍ ପକାଇ ସାରି କେତେ ଟଙ୍କା ପକାଇ ପ୍ରସିଡ଼ ମାରିଲେ ଆପଣ ଏଠି ରିଚାର୍ଜ କରିପାରିବେ। ତ ଧନ୍ୟବାଦ।